ନମସ୍କାର, କୌଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଶାନ୍ତି ତପୋବନ ଆଶ୍ରମ, ମାତୃଛାୟା ବାନପ୍ରସ୍ଥ ଚକରକେନ୍ଦ ଛକଠାରେ 3 ଦିନ ଧରି ଅନୁଷ୍ଠିତ ବସନ୍ତ ମିଳନ ଓ ଫାଲ୍ଗୁନ ମହୋତ୍ସବର ଶେଷ ଦିନର କାର୍ଯ୍ୟକ୍ରମ ଆସ ରଙ୍ଗ ଖେଲମାରେ ହାସ୍ୟ ଓ ବ୍ୟଙ୍ଗ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଯୁକ୍ତ ଯୁବ ସଂଗଠନ ବରଗଡ଼ର ପୂର୍ବତନ ସଭାପତି ଶ୍ରୀ ରମାକାନ୍ତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମଞ୍ଚ କଳାକାର ଶ୍ରୀ ରବୀନ୍ଦ୍ର ସାହୁ ମୁଖ୍ୟ ଅତିଥି, ଶ୍ରୀ ବନମାଳୀ ସାହୁ ଓ କୌଶଳୀ କବି ଶିବଶଙ୍କର ପୂଜାରୀ ଯୋଗଦେଇ ଧନୁ ତୀରରେ ରଙ୍ଗମାଠିଆ ଭାଙ୍ଗି ଆସ ଖେଲମା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହାପରେ ପରସ୍ପର ମଧ୍ୟରେ ଆଶ୍ରମ ଅନ୍ତେବାସୀମାନେ ନିଜ ହାତରେ ତିଆରି କରିଥିବା ବିଭିନ୍ନ ପ୍ରକାର ଫଳ, ଫୁଲ, କନ୍ଦା ଆଦିରେ ପ୍ରାକୃତିକ ତିଆରି ରଙ୍ଗରେ ରଙ୍ଗ ଖେଳ ଆରମ୍ଭ ହୋଇଥିଲା। ଏହାପରେ ଶ୍ରୀ ଗୌରବ ସାହୁଙ୍କ ସଂଯୋଜନାରେ ହାସ୍ୟ ଓ ବ୍ୟଙ୍ଗ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କବିମାନଙ୍କ ମଧ୍ୟରେ ଶ୍ରୀ ମୁନିରାମ କୁମାର, ଅନୁପ୍ରିୟା ମିଶ୍ର, ଯୁବରାଜ କୁଦେଇ, ତେଜୁର ବାରିକ, ଅଧିକାରୀ ସା, ରୋହିତ ମେହେର, ରଞ୍ଜିତ ପ୍ରଧାନ, କୁମର ମେହେର ଯୋଗଦେଇ ଅନ୍ତେବାସୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ କବିମାନଙ୍କୁ ଶାନ୍ତି ତପୋବନ ଆଶ୍ରମ ତରଫରୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ବରଗଡ଼ରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, କୌଶଳ।